Good morning friends. ଆପଣମାନେ ଏବେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ ଯେ ସେମାନେ କହୁଛନ୍ତି ଯେ ଯଦି ଆପଣ ପିଓଜେରେ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ 100ଟା ସିଟ୍ ଅଛି, ଆପଣଙ୍କ ର୍ୟାଙ୍କ 121ରେ ଧର ଅଛି, ତ ସେମାନେ କହୁଛନ୍ତି ଯେ ଆପଣ ସ୍କିଲ୍ ଟେଷ୍ଟରେ, ମାନେ ସ୍କିଲ୍ ଟେଷ୍ଟ ତ ମାତ୍ର 50ରୁ 20 ମାର୍କ ରଖିବାର ଅଛି, ତେଣୁ 100ଟା ପିଲା ସ୍କିଲ୍ ଟେଷ୍ଟରେ ପାସ୍ ହେଇଯିବେ, ଆପଣ ରହିଲେ କେତେ 121 ନମ୍ବରରେ, ତେଣୁ ଆପଣଙ୍କର କୌଣସି ଚାନ୍ସ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁମାନଙ୍କର ଧର ଗୋଟେ ଡିଷ୍ଟ୍ରିକ୍ଟରେ 100ଟା ସିଟ୍ ଅଛି, ତାହେଲେ 200 ର୍ୟାଙ୍କ ପର୍ଯ୍ୟନ୍ତ ପିଲାମାନଙ୍କ, ମାନେ ମୁଁ କହୁନି ତିନି ଗୁଣା ପିଲାମାନଙ୍କ, ତିନି ଗୁଣା ମାନେ 200 ଉପରେ ଯେଉଁମାନେ ର୍ୟାଙ୍କ ଥିବେ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ପାଇବେ ବୋଲି। ମୁଁ କହୁଛି ଯେ 200 ପର୍ଯ୍ୟନ୍ତ ଥିବା ପିଲାମାନଙ୍କର ବହୁତ ଚାନ୍ସେସ୍ ଅଛି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ ଡକାଯାଇପାରେ। କାହିଁକି ନା ଦେଖନ୍ତୁ, ଧରନ୍ତୁ ଆପଣଙ୍କର 100ଟା ସିଟ୍ ଅଛି ଗୋଟେ ଡିଷ୍ଟ୍ରିକ୍ଟରେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମର 125% ପିଲାଙ୍କୁ ନେବ ସେ, ତା ମାନେ 125ଟା ପିଲାଙ୍କୁ ନେବ। ତାପରେ ଆପଣମାନେ ଦେଖନ୍ତୁ, ଏଇଖିଣା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର କେତେଟା ଏକ୍ଜାମ୍ ପେଣ୍ଡିଂ ଅଛି ଯାହାର ରେଜଲ୍ଟ ବାହାରିବାର ଅଛି। ଯେମିତିକି ଆମ ରେଗୁଲାର ହାଇସ୍କୁଲ ଟିଚର, ତାର ଏବେ ମେନ୍ସ ଏକ୍ଜାମ୍ ସରିଛି। ତ ସିଓର ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ଦେଇଛନ୍ତି, ସେମାନେ ପିଓ ବି ଦେଇଛନ୍ତି। ଆଉ ଆପଣ ବି ଏମିତି ଜାଣିଥିବେ ପର୍ସନାଲି କେତେ ପିଲାଙ୍କୁ। ତାପରେ ଏସ୍ଏସ୍ସି ସିଜିଏଲ୍ ଯାଇଛି, ଯେଉଁଟା ଆମ ସେଣ୍ଟ୍ରାଲ ଲେବୁଲର ଏକ୍ଜାମ୍। ତାପରେ ଓଡ଼ିଶାର ସିଜିଏଲ୍ ଯାଇଛି। ତାପରେ ବ୍ୟାଙ୍କିଂ ଏକ୍ଜାମ୍ ଯାଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ କୋଚିଂ ନେଉଛନ୍ତି ଭୁବନେଶ୍ୱରରେ, ବାଣିକରେ, ମହିନ୍ଦ୍ରାରେ, ତ ସେମାନେ ସମସ୍ତେ ଯେକୌଣସି ଏକ୍ଜାମ୍ ବାହାରିଲେ ତାକୁ ଆପିୟର କରନ୍ତି। ତ ତେଣୁ ସେମାନେ ଏ ଏକ୍ଜାମ୍କୁ ବି ଆପିୟର କରିଥିବେ, ପିଓକୁ। ତ ଆପଣ ଦେଖନ୍ତୁ, ଯେହେତୁ ପିଓର ସ୍କିଲ୍ ଟେଷ୍ଟଟା ଡିଲେ ହେଲା, ମାନେ 6 ତାରିଖରେ ହେବନି, ମାନେ ଆପଣ ଧରି ନିଅନ୍ତୁ ଗୋଟେ 15 ଦିନ ଡିଲେ ସିଓର ହେବ। ସିଓର କଥା କହୁନି, କିନ୍ତୁ ହେଇପାରେ, 10-15 ଦିନ ଡିଲେ ହେଇପାରେ। ତ ତାରି ଭିତରେ ଇଏ ପିଲାଙ୍କର, ଯେଉଁ ପିଲାମାନେ ଧରନ୍ତୁ ବ୍ୟାଙ୍କ ପାଇଁ ଦେଇଛନ୍ତି କିମ୍ବା ଓଡ଼ିଶା ସିଜିଏଲ୍ ଦେଇଛନ୍ତି କିମ୍ବା ଏସ୍ଏସ୍ସି ସିଜିଏଲ୍ ଦେଇଛନ୍ତି, ତ ସେମାନଙ୍କର ତ ଚାନ୍ସ ଅଛି, ସେମାନେ ସେଥିରେ ପାଇଯିବେ। ତା ଦ୍ୱାରା ଭଲ ଭଲ ପିଲାମାନେ ଉପର ର୍ୟାଙ୍କରୁ ସିଓର ଆପଣ ଗୋଟେ ଆପଣଙ୍କ ଡିଷ୍ଟ୍ରିକ୍ଟରେ 30-40 ଜଣ, ମାନେ ହିସାବ ରଖନ୍ତୁ, ମୁଁ କହୁଛି, ଧର ଆପଣ ଧରନ୍ତୁ କଟକ, କଟକ ଡିଷ୍ଟ୍ରିକ୍ଟରେ ଆପଣ ନିହାତି 40-50 ଜଣ ପିଲା ଧରନ୍ତୁ ଯେଉଁମାନେ ଏଇଭଳିଆ ପାଇଯିବେ ଏବଂ ସେମାନେ ପିଓ ଆଉ ଜେ ଆଡ଼କୁ ଅନେଇବେନି। ତ ଆପଣ ଦେଖନ୍ତୁ, ଧରନ୍ତୁ 100ଟା ସିଟ୍ ଥିଲା, ଆପଣଙ୍କର 125ଟା ପିଲା ଯିବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଆପଣ ଭାବନ୍ତୁ ଯେ 40ଟା ପିଲା ଏମିତି ଛାଡ଼ି ଦେଇ ପଳେଇଲେ, ମାନେ ତାଙ୍କର ଅଲଗା ଜମ୍ ହେଇଗଲା, ତାମାନେ 165 ପିଲା ଆରାଉଣ୍ଡ ହେଇଗଲେ। ତ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆପଣଙ୍କ ଯେଉଁମାନେ ପିଓ ଆପଣଙ୍କ ସର୍କଲରେ ଯେଉଁମାନେ ପାଇଛନ୍ତି, ସିଲେକ୍ଟେଡ଼ ହେଇଛନ୍ତି, ଦେଖିଥିବେ ବହୁତ ଗୁଡ଼ିଏ ପିଲା ମାନେ ପାଠ ତ ବହୁତ ଭଲ ପଢ଼ୁଛନ୍ତି, କିନ୍ତୁ ସ୍କିଲ୍ ଟେଷ୍ଟରେ ତାଙ୍କର ମାନେ ନଲେଜ ବହୁତ କମ୍। କାହିଁକି ନା ଆମ ଏଇଟା ଆମ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁଠି ବି ମାନେ କମ୍ପ୍ୟୁଟରର ଏତେ ସୁବିଧା ନାହିଁ କୌଣସି ସ୍କୁଲରେ। ଖାଲି ଯେଉଁମାନେ ନବୋଦୟ ହେଲା, ଯେଉଁମାନେ କେଭିରେ, ଏଠି ଯେଉଁମାନେ ସବୁ ପଢ଼ିଥିବେ, ସେମାନେ କମ୍ପ୍ୟୁଟରର କିଛିଟା ନଲେଜ ଜାଣିଥିବେ। ତ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ମାର୍କ ରଖିଛନ୍ତି, ଗ୍ୟାରେଣ୍ଟି ନାହିଁ ଯେ ସେମାନେ ସ୍କିଲ୍ ଟେଷ୍ଟରେ ପାସ୍ କରିପାରିବେ। ତ ସେଥିରେ ଆଉ ଗୋଟେ 20-30 ଜଣ ଆପଣ ମିଶାଇ ଦେଲେ ତ 200 ର୍ୟାଙ୍କ ପାଖାପାଖି ପଳେଇବ। ତ ମୋ କହିବା କଥା ଏତିକି ଯେ ଯଦି ଆପଣ ଦୁଇ ଗୁଣା ପିଲାଙ୍କ ଭିତରେ ଆସୁଛନ୍ତି, ମାନେ ଧରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, ଠିକ୍ ଅଛି। ଦେଖନ୍ତୁ, ଏଇଠି ଯାଜପୁରର ଧର you ଆର୍ ମେଲ୍ରେ ସେ ନେଉଛି 46ଟା ପିଲାଙ୍କୁ, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେ କେତେଟା ପିଲାଙ୍କୁ ଡାକିବ? ମାନେ 46 ଇଣ୍ଟୁ 125 ବାଇ 100, ମାନେ ଆରାଉଣ୍ଡ କେତେ ହେଇଯିବ? 60 ଆରାଉଣ୍ଡ ପିଲା। ତ ଆପଣ ଯଦି 46ର ଦୁଇ ଗୁଣା କରିଦିଅନ୍ତୁ, ମାନେ ଆରାଉଣ୍ଡ 90। ତ 90 ପାଖାପାଖି ଯଦି ଆପଣଙ୍କ ର୍ୟାଙ୍କ ଅଛି, ମାନେ ଧରନ୍ତୁ 1ରୁ 90 ଭିତରେ ଯଦି ର୍ୟାଙ୍କ ଅଛି, ତ ଆପଣ ଲାଗିଯାଆନ୍ତୁ କାହା ପାଇଁ? ସ୍କିଲ୍ ଟେଷ୍ଟର ପ୍ରିପାରେସନ୍ ପାଇଁ। ତ ଏଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ଆଉ ଦୁଇରୁ ଯେଉଁମାନେ ତିନି ଗୁଣା ରହିଲେ, ମାନେ ଧରନ୍ତୁ 90ରୁ ଯେଉଁମାନେ ରହିଲେ 130 କି 135 ପର୍ଯ୍ୟନ୍ତ, ମାନେ ଯାଜପୁର ଡିଷ୍ଟ୍ରିକ୍ଟର you ଆର୍ ମେଲ୍ଙ୍କ କଥା କହୁଛି, ତ ସେମାନେ 90ରୁ ଯେଉଁମାନେ 135 ଭିତରେ ର୍ୟାଙ୍କ ଭିତରେ ରହିଲେ, ତାଙ୍କ ପାଇଁ ମାନେ ଏଇଟା ଲକ୍ର ଚାନ୍ସ। ଯଦି ତାଙ୍କର ଲକ୍ ଭଲ ଥିବ, ତାହେଲେ ସେମାନେ ପାଇବେ, ନହେଲେ ଲକ୍ ଖରାପ ଥିଲେ ପାଇବେନି। ତାଙ୍କ ପାଇଁ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ଆପଣ ଯଦି ଦୁଇ ଗୁଣା ର୍ୟାଙ୍କ ଭିତରେ ଅଛନ୍ତି, ତାହେଲେ ଆପଣ ମାନିକି ଚାଲନ୍ତୁ ଯେ ଆପଣ ପାଇବେ। ତ ଅନ୍ୟ କିଛି ମାନେ ଯେଉଁ ମିଛ କଥା କି ଆପଣ ଯେଉଁ ଯାହା ବି ଦେଖୁଛନ୍ତି, ତା ଉପରେ ଭରସା କରନ୍ତୁନି। ଆପଣ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। Hope this helps.